ବନ୍ଧୁଗଣ, ଆଜି ଆମେ ଏକ ନୂତନ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟି ହେଉଛି କୁକୁର କିପରି ଦେଇଥାଏ ଧନର ସଙ୍କେତ, ଆଉ ତାହା ସହିତ ଆଉ କିଛି ଜାଣିବା କଥା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଶକୁନ ଶାସ୍ତ୍ର ଅନୁସାରେ କୁକୁରକୁ ଶକୁନ ରତ୍ନ ବୋଲି କୁହାଯାଇଛି। ଏମିତି ମାନ୍ୟତା ଅଛି କି କୁକୁର ପାଖରେ କିଛି ଏପରି ଶକ୍ତି ଅଛି ଯାହାଦ୍ୱାରା ତାକୁ ଭବିଷ୍ୟତରେ ହେବାକୁ ଥିବା ସମସ୍ତ ଘଟଣାର ପୂର୍ବ ସୂଚନା ମିଳିଯାଇଥାଏ। କୁକୁରଙ୍କର କିଛି କାର୍ଯ୍ୟ ଦ୍ୱାରା ଭବିଷ୍ୟତରେ ହେବାକୁ ଥିବା ଭଲ ଏବଂ ଖରାପ ଘଟଣାର ଅନୁମାନ କରିହୁଏ। ଶକୁନ ଶାସ୍ତ୍ରରେ କୁକୁରକୁ ନେଇ ବହୁତ କିଛି ଶୁଭ ଏବଂ ଅଶୁଭ ଘଟଣା ବିଷୟରେ ଉଲ୍ଲେଖ ଅଛି। ତେବେ ଚାଲନ୍ତୁ ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ନମ୍ବର 1, କୁକୁର ଯଦି ଆସିକରି ଆପଣଙ୍କର ପାଦ ଶୁଙ୍ଘିବାକୁ ଲାଗେ, ତେବେ ଏହା ଆପଣଙ୍କର ହେବାକୁ ଥିବା ଧନପ୍ରାପ୍ତିର ସଙ୍କେତ ଅଟେ। ନମ୍ବର 2, କୁକୁର ଯଦି କୌଣସି ଜାଗାରେ ନିଜ ମୁଣ୍ଡକୁ ବାରମ୍ବାର ଘଷୁଥାଏ, ତେବେ ସେଠାରେ ଗୁପ୍ତଧନ ଥିବାର ସମ୍ଭାବନା ଥାଏ। ନମ୍ବର 3, ଯଦି ଆପଣ ବାଟରେ ଯିବା ସମୟରେ କୁକୁର ଯଦି ଆପଣଙ୍କର ବାମପଟରେ ବହୁତ ଦୂର ପର୍ଯ୍ୟନ୍ତ ଯାଇଥାଏ, ତେବେ ଏହା ସୁନ୍ଦର ସ୍ତ୍ରୀ ଏବଂ ଧନପ୍ରାପ୍ତିର ସଙ୍କେତ ଦେଇଥାଏ। ଏବଂ ଏହାର ବିପରୀତ, ଯଦି ଆପଣଙ୍କର ଡାହାଣ ପଟରେ ଯାଇଥାଏ, ତେବେ ଏହା ଚୋରି ବା ଧନହାନିର ସଙ୍କେତ ଦେଇଥାଏ। ନମ୍ବର 4, ଯଦି ଆପଣଙ୍କୁ ନିଜ ଘର ଆଗରେ ଗାଈ ସହିତ କୁକୁର ଏକାସାଥିରେ ଖେଳୁଥିବାର ଦେଖାଯାଏ, ତେବେ ଏହା ଆପଣଙ୍କର ଘରେ ସନ୍ତାନ ଆସିବାର ସଙ୍କେତ ଦେଇଥାଏ। ନମ୍ବର 5, ବର୍ଷା ଦିନେ ଯଦି କୌଣସି କୁକୁର ଗଛ ମୂଳରେ ଠିଆ ହୋଇ ଭୋଗିଥାଏ, ତେବେ ଏହା ଭଲ ବର୍ଷା ହେବାର ସଙ୍କେତ ଦେଇଥାଏ। ନମ୍ବର 6, କୌଣସି ଜୁଆଳି ଜୁଆ ଖେଳିବାକୁ ଯିବା ସମୟରେ ଯଦି ଡାହାଣ ପଟରେ କୁକୁର ମଳତ୍ୟାଗ କରୁଥିବାର ଦେଖାଯାଏ, ତେବେ ଏହା ତା'ର ଜୁଆର ଜିତିବାର ସଙ୍କେତ ହୋଇଥାଏ। ନମ୍ବର 7, ଯଦି ଆପଣଙ୍କର ଘରେ କୁକୁର ବହୁତ ସମୟ ପର୍ଯ୍ୟନ୍ତ ଆକାଶ ଆଡ଼କୁ ଦେଖୁଥାଏ, ତେବେ ଏହା ସୁନ୍ଦର ସ୍ତ୍ରୀ ପ୍ରାପ୍ତି ଏବଂ ଧନଲାଭର ସଙ୍କେତ ଦେଇଥାଏ। ନମ୍ବର 8, କୁକୁର ଯଦି କାନ୍ଦି କାନ୍ଦି କୌଣସି ଘରର କାନ୍ଥରେ ପଞ୍ଝା ମାରିଥାଏ, ତେବେ ଏହା ସେହି ଘରେ ଚୋରି କିମ୍ବା ବଡ଼ ବିପଦ ଆସିବାର ସଙ୍କେତ ଦେଇଥାଏ। ନମ୍ବର 9, ଯଦି କୌଣସି କୁକୁର ଜଳୁଥିବା କାଠକୁ ଆପଣଙ୍କର ସାମ୍ନାକୁ ଆଣିଥାଏ, ତେବେ ଏହା ଆପଣଙ୍କ ପାଇଁ ମୃତ୍ୟୁ ବା ଭୟାନକ କଷ୍ଟର ସଙ୍କେତ ହୋଇଥାଏ। ନମ୍ବର 10, ଅନ୍ତିମ ସଂସ୍କାର କରି ମଶାଣିରୁ ଫେରୁଥିବା ସମୟରେ ଯଦି କୌଣସି ବ୍ୟକ୍ତି ସହିତ କୁକୁର ଆସିଥାଏ, ତେବେ ସେହି ବ୍ୟକ୍ତିର ଜଲ୍ଦି ମୃତ୍ୟୁ କିମ୍ବା ବହୁତ ବଡ଼ ବିପଦ ଆସିବାର ସଙ୍କେତ ଦେଇଥାଏ। ନମ୍ବର 11, ଯାତ୍ରା ସମୟରେ ଯାଉଥିବା ସମୟରେ କୁକୁର ଯଦି ଆପଣଙ୍କର ଜୋତା ନେଇ ପଳାଇ ଯାଇଥାଏ ବା ଅନ୍ୟ କାହାର ଜୋତା ନେଇ ସାମ୍ନାକୁ ଆସିଥାଏ, ତେବେ ଏହା ଆପଣଙ୍କର ଚୋରି ହେବାର ପୂର୍ବ ସୂଚନା ଦେଇଥାଏ। ନମ୍ବର 12, ଯଦି ଆପଣଙ୍କର ପାଳୁଥିବା କୁକୁରର ଆଖିରେ ଲୁହ ଆସୁଥାଏ ଏବଂ ଖାଦ୍ୟ ଖାଇବା ବନ୍ଦ କରିଦିଏ, ତେବେ ଏହା ଆପଣଙ୍କର ଘରେ ସଙ୍କଟ ଆସିବାର ପୂର୍ବ ସୂଚନା ଦେଇଥାଏ। ନମ୍ବର 13, ଯଦି ଆପଣଙ୍କର ଘର ସାମ୍ନାରେ କୁକୁର ବାରମ୍ବାର ଭୋଗିଥାଏ, ତେବେ ଏହା ଆପଣଙ୍କର ଘରକୁ ଆସିବାକୁ ଥିବା ରୋଗ ଏବଂ କଷ୍ଟର ସଙ୍କେତ ହୋଇଥାଏ। ନମ୍ବର 14, ଭୋଜନ କରୁଥିବା ସମୟରେ ଯଦି କୁକୁରର କାନ୍ଦ ଶୁଭାଯାଏ, ତେବେ ଏହା ଆପଣଙ୍କୁ ଅଶୁଭ ସଙ୍କେତ ଦେଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।